ସମସ୍ତଙ୍କୁ ବର୍ଷା ଦିନର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଝିପିଝିପି ବର୍ଷାରେ ସଞ୍ଜ ନଈଗଲେ କିଛି ଗରମା ଗରମ ଛଣାଛଣି ଖାଇବାକୁ ସମସ୍ତଙ୍କର ହୁଏ ଇଚ୍ଛା। ଡାଲାରେ ଦେଖିଲି ପଡ଼ିଛି କିଛି ପୋଟଳ, ସେଥିରେ ଏମିତି ବନେଇଲି ସ୍ୱାଦଟା ଲାଗିଲା ପୁରା ଚଟର ପଟର। ଦର୍ଶକ ବନ୍ଧୁ ସମସ୍ତଙ୍କୁ କରୁଛି ମୁଁ ପ୍ରଣିପାତ। ମା ଗେଲୁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଠୁ ସହଜରେ ପୁରାପୁରି କ୍ରିସ୍ପି ପୋଟଳ ପକୋଡ଼ା ଆସନ୍ତୁ କରିବା ପ୍ରସ୍ତୁତ। ଦର୍ଶକ ବନ୍ଧୁ ଆପଣ ମାନେ ତ ପୋଟଳରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ବନେଇଥିବେ। ଆଜି ଯେହେତୁ ଝିପିଝିପି ସଞ୍ଜୁଆ ମେଘରେ ମୁଁ ବନେଇଛି ପୋଟଳରେ ଗୋଟେ ପକୋଡ଼ା, ବହୁତ ବଢ଼ିଆ ଲାଗିବ। ପୁରାପୁରି କ୍ରିସ୍ପି ବା ପୁରା ମୁସମୁସିଆ ରହିବ, ସ୍ୱାଦ ଜବରଦସ୍ତ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଆମେ ପୋଟଳକୁ ଭଲ ଭାବରେ ଧୋଇଦେବା, ତାର ଦୁଇ ପଟ ସାଇଡ଼କୁ କାଟିଦେବା। ତାପରେ ମଝିରୁ ଏମିତି ଲମ୍ବା କରିକି କାଟିକି ତା ଭିତରର ସବୁ ମଞ୍ଜିକୁ କାଢ଼ିଦେବା। এই ବ୍ୟଞ୍ଜନରେ ବା এই ଯେଉଁ ପକୋଡ଼ା ପ୍ରସ୍ତୁତ କରିବା ଏଥିରେ ଆମେ ବିଲକୁଲ ମଞ୍ଜିର ବ୍ୟବହାର କରିବାନି। ଏବେ ଆମେ କ'ଣ କରିବା ନା ଗୋଟେ ପଟକୁ ଗୋଟେ ଆଙ୍ଗୁଠି ସାହାଯ୍ୟରେ ରଖିକି ଆମେ ପୁରା ପତଲା ପତଲା ଲମ୍ବା ଲମ୍ବା କରିକି ଏମିତି କାଟିବା ଯେମିତି ପୋଟଳ ଗୋଟେ ପଟ ଭଲ ଭାବରେ ଲାଖିକି ରହିଥିବ, ଆଉ ଗୋଟେ ପଟ ପୁରା ପତଲା ପତଲା ଏମିତି ଲଛା ପରି ବାହାରିଥିବ। ଏମିତି କଲେ ପୁରା ପୋଟଳ ବଢ଼ିଆ ଭାବରେ ଯେତେବେଳେ ଆମେ ଛାଣିବା ସିଝିବ ଆଉ ପୁରାପୁରି କ୍ରିସ୍ପି ହେବ। ଏବେ ଦେଖନ୍ତୁ ସବୁ ପୋଟଳକୁ ମୁଁ ମଝିରୁ ଏମିତି ସିଧା କାଟି ସାରିବା ପରେ ସବୁ ମଞ୍ଜିକୁ କାଢ଼ି ଦେଇଛି। ତାପରେ ତାକୁ ପୁରା ଗୋଟେ ପଟୁ ପତଲା ପତଲା କରିକି ଏମିତି କାଟିକି ଏବେ ଆମେ ତାକୁ ଲୁଣ ପାଣିରେ ବୁଡ଼େଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି ଲୁଣ ପାଣିରେ ଯଦି ବୁଡ଼େଇକି ରଖିବେ, ପ୍ରଥମ କଥା ବଢ଼ିଆ ଭାବରେ ଲେୟାର ଗୁଡ଼ା ବା ପରସ୍ତ ଗୁଡ଼ିକ ଖୋଲିବ, ଆଉ ଦ୍ୱିତୀୟ କଥା ହେଲା ଆଉ ଫିକାଳିଆ ଲାଗିବନି ପୋଟଳ। ଏଠି ଦେଖନ୍ତୁ କେତେ ସୁନ୍ଦର ବର୍ଷା ପାଗ ହେଇଛି, ଆଉ ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ ପୋଟଳକୁ ମୁଁ ଲୁଣ ପାଣିରେ ବୁଡ଼େଇକି ରଖିଥିଲି। ଏବେ ଆମେ ସବୁ ପୋଟଳକୁ ଲୁଣ ପାଣିରୁ କାଢ଼ିଦେବା। ଏଠି ଦେଖନ୍ତୁ ଏଇ ପାଣିକୁ ଫୋପାଡ଼ି ଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଏଇ ଯେଉଁ ପୋଟଳ ଆମେ ପକୋଡ଼ା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେବା ଗୋଟେ ଘୋଳ, ସେଇ ଘୋଳରେ ଆମେ ଦେବା 2 ବଡ଼ ଚାମଚ ଚାଉଳ ଗୁଣ୍ଡ। ଆପଣମାନେ ବିଲକୁଲ ବେସନର ବ୍ୟବହାର କରିବେନି, ଜମା ଭଲ ହେବନି। ଆପଣମାନେ ଚାଉଳ ଗୁଣ୍ଡ 2 ଚାମଚ ନେବେ, 2 ଚାମଚ ନେବେ ସୁଜି, ଆଉ ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଆଉ ତା ସହିତ 1 ଚାମଚ ଜିରା ଧନିଆ ଗୁଣ୍ଡ। ଏସବୁକୁ ଭଲ ଭାବରେ ପ୍ରଥମେ ମିଶାଇ ଦେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିବା। ବେସନ ପକେଇଲେ ଜମା ଭଲ ହେବନି, ମାନେ ନରମ ହେଇକି ରହିବ, ପୋଟଳ ପକୋଡ଼ା ପୁରାପୁରି କ୍ରିସ୍ପି ହେବନି। ସେଥିପାଇଁ ବିଲକୁଲ ଏଠି ବେସନର ବ୍ୟବହାର କରିବେନି, କେବଳ ସୁଜି ଆଉ ଚାଉଳ ଗୁଣ୍ଡରେ ବହୁତ ବଢ଼ିଆ ହେଇକି ପ୍ରସ୍ତୁତ ହେବ। ଆଉ ଯେତେବେଳେ ପାଣି ଦେବେ ଅଳ୍ପ ଅଳ୍ପ କରିକି ପାଣି ଦେବେ, ଭଲ ଭାବରେ ଫେଣ୍ଟି ଦେବେ। ଏଠି ଦେଖନ୍ତୁ କିଛି ଖାଇବା ସୋଡ଼ା ପକାଇବାର ବି ଆବଶ୍ୟକତା ନାହିଁ। ଏମିତି ଭଲ ଭାବରେ 1 ମିନିଟ୍ ପାଇଁ ଟିକେ ଫେଣ୍ଟି ଦେବେ। ବଢ଼ିଆ ଭାବରେ ସୁଜି ମଧ୍ୟ ଫୁଲିଯିବ, ପୁରା କୁରକୁରିଆ ବା ପୁରା କ୍ରିସ୍ପି ହେବ। ଆପଣମାନେ ପ୍ରାୟତଃ ଯେକୌଣସି ପକୋଡ଼ା ପ୍ରସ୍ତୁତ କରନ୍ତି ବା ପକୁଡ଼ି ପ୍ରସ୍ତୁତ କରନ୍ତି ବେସନ ନିଶ୍ଚୟ ପକାନ୍ତି, କିନ୍ତୁ ସାଧାରଣତଃ ପୋଟଳରେ ଯେତେବେଳେ ଏମିତି ପ୍ରସ୍ତୁତ କରିବେ ବିଲକୁଲ ବେସନ ଦେବେନି। ବେସନ ଦେଲେ ସେତେ ଭଲ ହେବନି। ଯେହେତୁ ପୋଟଳରେ ଟିକେ ପାଣି ଅଂଶ ଥାଏ, ଆପଣମାନେ ବେସନ ନ ଦେଇକି ଏମିତି ଚାଉଳ ଗୁଣ୍ଡ ଆଉ ସୁଜିର ବ୍ୟବହାର କରିବେ। ଗୋଟେ ଟିପ୍ସ ହେଲା, ଆପଣମାନେ ଯେକୌଣସି ପନିପରିବା ଏମିତି ଗୋଟା ଯଦି ପକୋଡ଼ା ପ୍ରସ୍ତୁତ କରୁଥିବେ କିମ୍ବା ଯେକୌଣସି ପତ୍ର ଯେମିତିକି ପାଳଙ୍ଗ ଶାଗ ହେଲା କିମ୍ବା କଖାରୁ ଫୁଲ, ଏଇସବୁ ପତ୍ର ଜାତୀୟ ଯଦି ପକୋଡ଼ା ପ୍ରସ୍ତୁତ କରୁଥିବେ ବିଲକୁଲ ବେସନର ବ୍ୟବହାର କରିବେନି। ଏମିତି କେବଳ ଚାଉଳ ଗୁଣ୍ଡ ଆଉ ସୁଜିରେ ପ୍ରସ୍ତୁତ କରିବେ, ପୁରାପୁରି କ୍ରିସ୍ପି ରହିବ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ପୋଟଳକୁ ଆମେ ଯେଉଁ ବୁଡ଼େଇକି ରଖିଥିଲେ ଲୁଣ ପାଣିରେ ତାକୁ ତ କାଢ଼ି ଦେଇଛେ। ଏବେ ଆମେ ଏଇ ଘୋଳରେ ମାନେ ଯେଉଁ ସୁଜି ଆଉ ଆମର ଯେଉଁ ଚାଉଳ ଗୁଣ୍ଡ ଘୋଳରେ ବୁଡ଼େଇକି ତାକୁ ବଢ଼ିଆ ଭାବରେ ଛାଣିବା। ଯେତେବେଳେ ଛାଣିବେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଭଲ ଭାବରେ ଗରମ ହେଇଥିବ। ତାପରେ ଆପଣମାନେ ଏମିତି ଗୋଟି ଗୋଟି କରିକି ଦେବେ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପୁରାପୁରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ। ଦେଖିବେ ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ ପୋଟଳକୁ ଗୋଟେ ପଟ ଲାଗିକି ଅଛି ଆଉ ଗୋଟେ ପଟ ପୁରା ଖୋଲିକି ଲେୟାର କରିକି ଆମେ କାଟିଛେ, ପୁରା କ୍ରିସ୍ପି ରହିବ ଆଉ ବଢ଼ିଆ ଭାବରେ ମଧ୍ୟ ସିଝିବ। ଏମିତି ଦେଖିବେ ମାତ୍ର 5 ମିନିଟ୍ ଭିତରେ 2 ପଟ ବଢ଼ିଆ ଭାବରେ ପୁରା ନାଲି ରଙ୍ଗ ହୋଇଯାଇଛି ବା ଟିକେ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଏମିତି ଚାଉଳ ଆଉ ସୁଜି ପୁରାପୁରି କ୍ରିସ୍ପି କରାଇବ, ବହୁତ ବଢ଼ିଆ ଲାଗିବ ଯେକୌଣସି ପକୋଡ଼ା ଆପଣମାନେ ଏମିତି ଗୋଟା ଯଦି ପ୍ରସ୍ତୁତ କରୁଥିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଆମେ ଯେଉଁ ପୋଟଳରେ କଟିଂ କରିଛେ ଯେଉଁ ଡିଜାଇନଟା ବହୁତ ସୁନ୍ଦର ଦେଖାଯିବା ସହିତ ଖାଇବାକୁ ବି ବେଶ ସୁଆଦିଆ ଲାଗିବ। ଆଉ ଏଇ ମେଘୁଆ ପାଗରେ ମାନେ ଝିପିଝିପି ବର୍ଷାରେ ସଞ୍ଜରେ ଯଦି ଏମିତି ଗରମା ଗରମ ପୁରାପୁରି କ୍ରିସ୍ପି ପକୋଡ଼ା ମିଳିଯିବ ପୋଟଳର, ତା ସହିତ
टमेटो सॉस हो किंबा ग्रीन चटनी ताहले तो मजा आसीजिवो। एबे हमर प्रस्तुत हो जाइए गरमा गरम पूरा पूरी क्रिस्पी पोटल पकोड़ा। ताकू टिके चटपटा करबा पई ऊपर टिके कला लुण बा बीट लुण पकई देबा आ टिके चाट मसला पाउडर पकई देकी परसी देबे। एते बढ़िया लागिवो, संज बेलटा पूरा जमी जीवो। एमिति मध्य आपण माने प्रस्तुत करंतु, खातु, समस्तंकु खुआंतु। एमिति पोटल रे जेमिति प्रस्तुत कले सेमिति आपण माने कलरा पत्र हो किंबा कखारु पत्र रे भी एमिति प्रस्तुत करि परिबे। पूरा क्रिस्पी रहिबो, बहुत बढ़िया लागिवो। आजिर प्रस्तुति आपण मानको केमिति लागिला विनम्रतार सहित अनुरोध निश्चय जणेबे। जदि भल लागि थाए तेबे प्लीज लाइक शेयर सब्सक्राइब करबा सहित हाइप मध्य करिदेबे। आउ जदि नुआ देखुथांती तेबे बेल आइकन को प्रेस करिदेबे, जहा फଳରେ कि प्रत्येक वीडियोर नोटिफिकेशन आपण माने सर्वप्रथमे पाई परिबे। आउ जदि फेसबुक पेज रे देखुथांती तेबे विनम्रतार सहित अनुरोध निश्चय फॉलो करिबे। तेबे आजि पई एतिकी। जय जय जगन्नाथ।